ଏଇଟା ଏମିତି ଲାଗିପାରୁଛି ଏଥର ମୁଁ ତାହେଲେ ଏମିତି ଲଗେଇବି ଜାଗା ନା ଜାଣିନୁ ଆସିଛୁ ହେ ଭାଇ ହେ ଭାଇ ଦୁଇଟା ଖଣ୍ଡ ନେଇଯିବା ଡିକିରେ ପୁରେଇକି ଆଉ ଆସ ନେଇକି ଆସ ମୁଁ ଡିକିଟା ଖୋଲେ ବଢ଼ିଆ ବେପାର ହବ ନମସ୍କାର ଜୟ ଜଗନ୍ନାଥ ଆୟୋଜନ ଓଡ଼ିଶାକୁ ପୁଣି ଆଉ ଥରେ ଆପଣଙ୍କୁ ସ୍ୱାଗତ ଆଶା କରୁଛୁ ସମସ୍ତେ ଭଲରେ ଥିବେ ଦୀର୍ଘ ଦୁଇ ମାସ ପରେ ନୂଆ ଭିଡ଼ିଓ ଗୋଟେ ଆସିବ ଚ୍ୟାନେଲରେ ଦୁଇ ମାସ ନା କେତେ ହଁ ଯାହା ବି ଦୁଇ ମାସ ଛାଡ଼ ଯାହା ବି ହଉ କେଉଁ ଲୋକେସନକୁ ଯିବା କ'ଣ କରିବା ମାନେ ଖୋର୍ଦ୍ଧା ସାଇଡ୍ ଯିବାର ଅଛି ଖୋର୍ଦ୍ଧା କୁଆଡ଼େ ଯାଉଛୁ ମୁଁ ଜାଣିନି ଠିକ୍ ସେ ଏଇଟା ଏମିତି ଲାଗିପାରୁଛି ହଁ ଏଥର ମୁଁ ତାହେଲେ ଏମିତି ଲଗେଇବି ଆଉ ତ ମୋରଟା ମୁଁ ଖୋଲି ଦେଇଛି ପୁରା ଏଇ ଜାଗାଟା ପୁରା ସେଇଟା ଲଗେଇକି ପୁରା ଘସି ହେଇଥିଲା ପୋଲିସ ଫୋଲିସ ମରା ହେଇକି ଚିକଚାକ କରାହେଇଛି ଆଉ ଲଗେଇବାକୁ ଇଚ୍ଛା ହେଉନି ଆଉ ଗୋଟେ ଅଲଗା ଟାଇପ୍ର ମାଉଣ୍ଟ ଆସୁଛି ସେଇଟା ଲଗା ହବ ବୁଲେଟ୍ ଭାଇ ପୁରା ଅନ୍ଧଭଳିଆ ଗାଡ଼ି ଚଲଉଛି କାଟୁଛି ମାନେ ସାଙ୍ଘାତିକ ଦେଖୁନୁ ଦେଖୁନୁ ଏଇ ଦେଖୁନୁ ଭାଇ ଏମିତି କାଟୁଛନ୍ତି କେବେ ହଁ ନିଜ ଗାଡ଼ି ହେଇଥିଲେ ଏମିତି ଚଲେଇ ନଥାନ୍ତା ନା ବୁଲି ଆସେ ହଁ କୁଆଡ଼େ ଯିବା କହିକି ମୁଁ ଟିକେ ଜୁସ୍ ଟିକେ ପିଇଦେବା ରାସ୍ତାମାନେ ସବୁ ଉପାସ କରୁଛନ୍ତି ଜୁସ୍ ଫୁସ୍ ନିଜେ ବନେଇକି ନିଜେ ପିଇବେ ନା ମୋତେ ଟିକେ ଦେବରେ ମୁଁ ଉପାସ କରିନି ମୋତେ ଦେଇଦେବ ନହେଲେ ପେଟ ଟାଣିବ ଖରାଦିନ ବଢ଼ିଆ ବେପାର ହବ ଇସ୍ କ'ଣ ଖାଲି ପାଣି ଉଡ଼ା ବାହାରୁଛି ଫେଣ ବାହାରୁଛି ଆଉ କିଛି ନାହିଁ ପଛରେ ଗୋଳେଇ ଦେବ ଗ୍ଲାସ୍ଟାରେ ଆପେଲ୍ ଲେଖା ହେଇଛି କିନ୍ତୁ ଜୁସ୍ ପଶିବ ୱାଟରମେଲନ୍ ପ୍ରମୋସନ୍ ଭାଇ ଆମର ନୂଆ ଜିମ୍ ଯାଉଛନ୍ତି ଦେଖେଇ ହେବନି ବେୟର ବଡ଼ିରେ ଅଛନ୍ତି ତ ଏଇ ଯେଉଁ ଡେଟ୍ସ ଖାଉଛନ୍ତି ପ୍ରୋଟିନ୍ ଏଇଟା କ'ଣ ପିନଟ୍ ବଟର୍ଟା ଆଜି ଆମେ ତିନି ଜଣ ବାହାରି ଯାଇଛୁ ରଣପୁର ଯିବା ପାଇଁ ତିନି ଜଣ କହିଲେ କିଏ କିଏ ଇଏ ହେଉଛି ଅଭି ଏପଟେ ଦୀପୁ ଆଉ ବାହାରି ଯାଇଛୁ ତିନି ଜଣ ଚାଲନ୍ତୁ ଆକୁ ଆକୁ ଦେଖୁଛି ଲେଟ୍ସ ଗୋ ଏମିତି ମୋ ବାଟ ଅଛି ଆଉ ଆଗରୁ ଥରେ ଯାଇଥିଲି କିନ୍ତୁ ପାହାଡ଼ ବହୁତ ଉଠାଣି ଅଛି ଭାଇ ତିନି କିଲୋମିଟର ଗୋଟେ ପାହାଡ଼ ଅଲଗା ପ୍ରକାର ଅଛି ଚାଲନ୍ତୁ ଦେଖୁଥିବେ ତଳେ ଗୋଟେ ମନ୍ଦିର ଅଛି ଆମେ ପାହାଡ଼ ଉପରକୁ ଯିବା ଗୋଟେ ହେଲା
ଏଇଠି ଗୋଟେ ତଳେ ଗୋଟେ ମନ୍ଦିର ଶିବ ମନ୍ଦିରଟେ ନୂଆ କାମ ଚାଲିଛି ହେଲା। ପାହାଡ଼ ଉପରକୁ ଚଢ଼ିବା ଷ୍ଟାର୍ଟ ହେଲା ଆମର ହେଲା। ଜଣା ପଡ଼ୁଥିବ କି ନାହିଁ ଜଣା ନାହିଁ, ଉଞ୍ଚାଟା ଆଉ ପୁରା ଚଢ଼ି ଚଢ଼ି ସେ ଉପରକୁ ଯିବା ହେଲା। ହେଲୋ ହଁ ହେବ, ଲୋକ ନେଇକି ଆସୁଛନ୍ତି କାର ତଳେ ପାହାଡ଼ ଉପରେ ବି ଓଭରଟେକ୍ ମାରିଲା ଇଏ। ମନ୍ଦିର ଆଡ଼େ ଯିବା, ଆଗେ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ଆସିବା, ତାପରେ ଏଠି ଫଟୋ ଫଟୋ ଉଠେଇବା, ଭିଡ଼ିଓ ଫିଡ଼ିଓ ବନେଇବା। ଛାଇ ନାହିଁ କିରେ, ଛାଇରେ ଗାଡ଼ିରେ ଗାଇସ୍ ପହଞ୍ଚିଗଲୁ। ତ ଏବେ ଯିବା ଉପରକୁ, ଦେଖାଉଛି ଚାଲନ୍ତୁ। ତ ଯେମିତି କହୁଥିଲେ କୁଆଡ଼େ ଯିବା ବୋଲି ସେମିତି କିଛି ଠିକଣା ନଥିଲା। ଏଇଠି ଆମର କ'ଣ ସାଇଜ୍ ବସେନି, ପଇସା ମାଗିବେ ବୁଝିଲି। ତ ଆମେ ଆସି ପହଞ୍ଚିଛୁ, କେଉଁଠି ଆପଣ ଦେଖିପାରୁଥିବେ ଉପରକୁ ଯିବା ଏବେ ମଣିନାଗ, ମଣିନାଗ ମନ୍ଦିର ରଣପୁର। ତ ଏପଟେ ଏମିତି ଆସିକି ଏଇଠି ଫାଷ୍ଟ ଦୋକାନ ଅଛି, ଏଇଠି ଯାହା ଦୀପ ଭୋଗ କିଣିବା କଥା କିଣିବେ, ତାପରେ ଉପରକୁ ଯିବେ। ଆମର ଦୀପ ଭାଇ ଉପରକୁ ଯାଉଛନ୍ତି। ତମେ ସର୍ଟସ ଭିଡ଼ିଓଟା ବନାଅ ମୋତେ ଦେଇଦେବ ହେଲା। ସେପଟେ ଦେଖାଯାଉନଥିବ ନା ଖରା ହେଇଛି, ଟିକେ ଟିକେ ଦେଖାହେଉଛି ପାହାଡ଼। ଏଇଟା ମୁଁ ଯାଇକି ସେପଟୁ ଆଉ ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେପଟୁ ଯାଇକି ଦେଖେଇବି। ଏବେ ମନ୍ଦିରରେ ଟିକେ ଦର୍ଶନ କରିକି ତାପରେ ଯିବା। ତ ଆସିକି ଏଠି ଆମେ ଆରାମସେ ଏଠି ଭ୍ୟୁଟା ଦେଖ, ଧୁନ୍ଦଲା ଧୁନ୍ଦଲା ସବୁଆଡ଼େ। ଏଠି ମା ମଣିନାଗ ମନ୍ଦିର, ଆଚ୍ଛା ଏଠି ମାନସିକ ମନ୍ଦିର, ଆଉ ଏଠି ବି ମାନସିକ ଗଛ ଏଇଟା ଆଉ ସେପଟେ ଭ୍ୟୁ ପୁରା ଅଲଗା ପ୍ରକାର। ମୁଁ ସେଇଠିକି ଯିବି, ସେଇଠି ଯାଇକି ଦେଖିବି। ଏଠି ଲାଗିଥିଲା ଇଣ୍ଡିଆନ ଅଏଲର ଗୋଟେ ଲୋଗୋ, ଆମେ ଲାଷ୍ଟ ଟାଇମ୍ ଆସିଥିଲୁ ସେଇଟା ଉଡ଼ିଯାଇଛି, ଖାଲି ଏଇଟା ଅଛି। ତୁ ସେ ଫ୍ରେମ୍ରେ ବସିଯା, ହେଇ ତୁ ସେ ଫ୍ରେମ୍ରେ ବସିଯା। ଅ ଭାଇ ସାରିକି ଫାଇନାଲି ଆମେ ବାହାରିବା ବର୍ତ୍ତମାନ। ସେଠି ଯେଉଁ ଭ୍ୟୁଟା ସେଇ ଜାଗାରେ ଗୋଟେ ଅଛି, ସେଇଠି ଛିଡ଼ା ହେବା, ପୁରା କଣେଇକି ଅଣେଇକି ଦେଖିବା ହେଲା। ଗାଡ଼ି ଗୁଡ଼ା ଯିବ ଏଇନା ଲାଇନ୍ ଅପ୍ ହେଇକି ସେଇଠି ଏଇନା ଯିବ, ଛିଡ଼ା କରିକି ଫଟୋ ଫଟୋ ସୁଟ୍ ହେବ ଭାବିକି ମାନେ ଚାଲିଯିବ। ଓମ୍ନି ନେଇକି ପଳେଇ ଆସୁଛନ୍ତି ପୁରା, ହଁ ସତ କଥା, ଗାଡ଼ି ପାର୍କିଂ ଏଠି ଭାବିକି ସମସ୍ତେ ପଳାଉଛନ୍ତି, ସେଠିକି ବି ଗାଡ଼ି ଯାଉଛି। ଯାହାର ଚାଲି ଏଠି ଇଚ୍ଛା ଥିବ ଯିବ, ସେଥିରେ କ'ଣ ଅଛି କହୁଛି ଏଇଟା ରଣପୁର, ମାନେ ତୁ ଜାଗା ନା ଜାଣିନୁ ଆସିଛୁ ହେ ଭାଇ ହେ ଭାଇ। ଫାଇନାଲି ଏଠି ପଛପଟେ ଆମ ଗାଡ଼ି ସବୁ ଥୁଆ ହେଇଛି, ଦୁଇ ଜଣ ବସୁଛନ୍ତି ଖରାରେ ଗାଡ଼ି ଚଲେଇ ଚଲେଇ ହାଲିଆ, ଆକ୍ଚୁଆଲି ସିଏ ଚଲେଇନି ପଛରେ ବସିକି ହାଲିଆ ହେଇଯାଇଛି। ଏବେ ଏଠୁ ନେକ୍ସଟ ରିଟର୍ନ କରିବୁ, ମେ ବି ଦୀପୁ ଘରକୁ ଯିବୁ, ନହେଲେ ମଙ୍ଗଲଯୋଡ଼ି ଯିବାର ଅଛି। ମଙ୍ଗଲଯୋଡ଼ିର ଭିଡ଼ିଓ ବି ହେଇନି, ମଙ୍ଗଲଯୋଡ଼ି ଯାଇକି ସେଠି ଦେଖାଉଛି। ଏ ବର୍ଷା ପୁରା ଅଲଗା ରେଟ୍ରେ କାଚିଦେଲା ସବୁଆଡ଼େ ପୁରା ପାଣି, ମଙ୍ଗଲଯୋଡ଼ି ପ୍ଲାନ୍ କ୍ୟାନ୍ସଲ। ତ ହେଲମେଟ୍ ଫେଲମେଟ୍ ଟୋଟାଲ୍ ପୁରା ଓଦା, ଏଠି ଜୁସ୍ ଫୁସ୍ ପିଇକି ବାହାରିଲୁ, ଖାଲି ଆଜି ଦିନ ସାରା ଜୁସ୍ ପିଉଛି ଖାଲି। ହଁ କପଡ଼ା ବିଜି ବୋଲି କପଡ଼ା ଏଇଠି ରହୁଛି ଆଉ, ସେପଟେ ଟିକେ ମାରିଦିଅ। ଦଶ ଟଙ୍କା ଦଶ ଟଙ୍କା ଗାଡ଼ି ପଛା ହବ।
ଆନ ହବ ସେଟା ପୁଣି କ୍ୟାନସଲ ହେଇଯିବ ମଙ୍ଗଳା ଯୋଡ଼ି ଆସିଲୁ ନା ଆଉ ଭିୟୁ ଏମିତି କିଛି ଅଛି ସେଠି ମେନ୍ ବୋଟ୍ ହାଉସ୍ଟା ସେଇଠୁ ବୋଟିଂ କରିକି ସବୁ ଯାଉଛନ୍ତି ଲୋକମାନେ ଆଗରେ ଯାଇକି ଦେଖୁଛି ରାସ୍ତାଟା ମାନେ ଖତଡ଼ା ଅଛି କିନ୍ତୁ ଚକା ମାନେ ଇଏ ଲାଗୁଛି ପୁରା ଏଇ ସାଇଡ଼୍ରେ ପାଣି ଥିବ ଏଇଭଳିଆ ରାସ୍ତା ଥିବ ଟ୍ରେକିଂ କରି ଯିବ ମସ୍ତ ଲାଗିବ ଏପଟ ସାଇଡ଼୍ ସବୁ ଗୋଟେ ଥୁଆ ହେଇଛି ଲାଇଫ୍ ଜ୍ୟାକେଟ୍ ବି ଅଛି ସେଠି ପିନ୍ଧିକି ସେଠି ବୋଟିଂ କରିବ ଦୂର ଦୂର ତକ ସିଆଡ଼େ ଯିବା ଏଇଟା ଚିଲିକା ଆଗରେ ଆଗରେ ଚିଲିକା ସେପଟେ ସାତପଡ଼ା ଏଇଟା ହଉଛି ପୁରୀ ଏଇଟା ହଉଛି ଚିଲିକା ହଁ ଏଇଟା ସାତପଡ଼ା ଏପଟରେ ସେପଟଟା ପୁରୀ ଏଇ ନଳବଣ ନଳବଣ ଏଇଠି ବା ତ ଏପଟେ ସବୁ ପକ୍ଷୀମାନେ ବସନ୍ତି ଏଇ ଉଡ଼ିକି ଯାଉଛନ୍ତି ଏବେ ତ ବହୁତ କମ୍ ପକ୍ଷୀ ଅଛନ୍ତି ଆଉ ସେଇ ଏଗୁଡ଼ାରେ ଏଇପଟେ ବୋଟିଂ କରିକି ଏଇ ଯେଉଁ ପାଣି ଯେଉଁଠି ଅଛି ସେଇପଟେ ସବୁ ଯାଆନ୍ତି ବୁଲି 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 ପକ୍ଷୀ ସବୁ ସେଇ ଏଇଗୁଡ଼ାରେ ବସିଥିବେ ଗାଡ଼ି ଦୁଇଟା ଆମର ଥୁଆ ହେଇଛି ବର୍ନ ଆଉଟ୍ ହେଲାନି ଠିକ୍ସେ ବର୍ଷା ହେଇଯାଇଛି ନା ଦେଖିବ ୱାଓ ବିୟୁଟିଫୁଲ୍ ବନ୍ଧାକୋବି ହେଇଛି ହେଇଛି ସବୁ ହେଇଛି ମାନେ ଅଲଗା ଲାଗୁଛି ପୁରା ଦୁଇଟା ଖଣ୍ଡେ ନେଇଯିବା ଟିକିରେ ପୁରେଇକି ଆଉ ଆସ ନେଇକି ଆସ ମୁଁ ଟିକିଟା ଖୋଲେ କୁଚୁ କୁଚୁ କୁଚୁ